କୋଶଳ ସମନ୍ୱୟ ସମିତିର ପ୍ରତିବାଦ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁଶପତଳିକା ଦାହ। କୋଶଳ ସମନ୍ୱୟ ସମିତିର ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ରଙ୍କ ନେତୃତ୍ୱରେ କୋଶଳ ସମିତିର ଶତାଧିକ କର୍ମୀ ସାମିଲ ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ନାରାବାଜି କରିଥିଲେ। କରୋନା ମହାମାରୀ କବଳରେ ଦେଶ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ସରକାର କରୋନା ବିରୋଧରେ ସାମୂହିକ ଲଢ଼େଇ କରିବା ବଦଳରେ ତାଙ୍କର ଆଞ୍ଚଳିକ ଭେଦଭାବ ଚେହେରା ଦେଖାଇବା ଅତି ଲଜ୍ଜାଜନକ ବିଷୟ ବୋଲି କୋଶଳ ସମନ୍ୱୟ ସମିତି ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି। ବଲାଙ୍ଗୀରର କରୋନା ସେଣ୍ଟରରେ ଦୁର୍ନୀତି ଆଉ ଚଳିବ ନାହିଁ। କୋଶଳ ମାଟିରେ ବନ୍ଦେ ଉତ୍କଳ ଜନନୀ ନାହିଁ, ଗାଁବାରଟା ନାହିଁ ଚଲେ। କୋଶଳ ମାଟିରେ ବନ୍ଦେ ଉତ୍କଳ ଜନନୀ ଗାଁବାରଟା ନାହିଁ ଚଲେ। କୋଶଳ